କ'ଣ ଆପଣ ଝିଅ ପଟାଇବାକୁ ଚାହୁଁଛନ୍ତି ପଡ଼ିଶା ଘର ସୁନ୍ଦରୀ ଭାଉଜ ଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ କେବଳ ଦୁଇଟି ତୁଳସୀ ପତ୍ର ଏହି ଜାଗାରେ ରଖିଦିଅନ୍ତୁ ଗ୍ୟାରେଣ୍ଟି ଦେଉଛି ଝିଅ ପଟିଯିବ ଭାଉଜ ଦିବାନି ହେଇଯିବ ଆଜ୍ଞା ହଁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖେଇବି ବିନା ମନ୍ତ୍ରତନ୍ତ୍ରରେ କେବଳ ଦୁଇଟି ତୁଳସୀ ପତ୍ର ସାହାଯ୍ୟରେ ନାରୀ ମୋହିନୀ ବଶୀକରଣ ବିଦ୍ୟା ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ କାହିଁକିନା ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ଭାଉଜକୁ ପଟେଇବା ପାଇଁ ତାକୁ ନିଜ ପ୍ରେମରେ ଦିଭାନି କରି ତାଠାରୁ ନିଜର ମନର ଇଚ୍ଛା ପୂରଣ କରିବା ପାଇଁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଶିଖେଇବି ବିନା ମନ୍ତ୍ର ତନ୍ତ୍ରରେ କେବଳ ଦୁଇଟି ତୁଳସୀ ପତ୍ର ସାହାଯ୍ୟରେ ଝିଅ ପଟେଇବା ପାଇଁ ବଶୀକରଣ ବିଦ୍ୟା ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଏହାର ପ୍ରୟୋଗ କେବେ ବି ଖାଲିଯାଏନି ଯେଉଁ ଝିଅ ବା ବିବାହିତା ନାରୀ ଉପରେ ଆପଣ ଏହି ବଶୀକରଣକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ ସିଏ ସେହି ସମୟଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ପାଗେଳି ପରି ଆପଣଙ୍କୁ ଭଲ ପାଇବାକୁ ଲାଗିବ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଆପଣ ବିନା ମନ୍ତ୍ର ବିନା ତନ୍ତ୍ର ବିନା କୌଣସି ଜିନିଷ ଖୁଆଇ ପିଆଇ ବିନା କୌଣସି ପଇସା ଖର୍ଚ୍ଚ କରି ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ପଟେଇ ପାରିବେ ତାଠାରୁ କିଛି ବି କାମ ହାସଲ କରିପାରିବେ ସିଏ ଆପଣଙ୍କୁ କୌଣସି ପ୍ରକାର ବାଧା ଦେବ ନାହିଁ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଯଦି ଆପଣ ଝିଅ ପଟେଇବାକୁ ଚାହୁଁଛନ୍ତି କିମ୍ବା ବିବାହିତା ନାରୀକୁ ପଟାଇବାକୁ ଚାହୁଁଛନ୍ତି ତେଣୁ ଆଜିର ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ସହିତ ଦେଖିବେ ଏହି ବିଧିକୁ ଯିଏ ବି କରିଛି ଶହେରୁ ଶହେ ପରସେଣ୍ଟ ସଫଳ ହୋଇଛି ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି ଶାଶୁ ନଣନ୍ଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ପଡ଼ିଶା ଘର ସୁନ୍ଦରୀ ଭାଉଜକୁ ମଧ୍ୟ ପଟେଇ ପାରିଛି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ଏହି ବଶୀକରଣ କରିବା ଅତି ସହଜ ଏହାକୁ କେହି ବି ଅତି ସହଜରେ କରିପାରିବେ ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ପଟେଇବା ପାଇଁ ଏହି ବଶୀକରଣକୁ ପ୍ରୟୋଗ କରିପାରିବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ ବେଶି କିଛି ସାମଗ୍ରୀର ଆବଶ୍ୟକ ନାହିଁ କେବଳ ଦୁଇଟି ତୁଳସୀ ପତ୍ର ଆଣିବେ ତାପରେ ମୁଁ ଆପଣଙ୍କୁ କିଛି ପ୍ରୟୋଗ ବିଧି ବତେଇବି ଆପଣ ସେହି ପ୍ରୟୋଗ ବିଧିକୁ ঠিক ভাৱেৰে কৰে তাৰপৰা দেখিব চমৎকাৰ যে পেলাই সেই ঝিয় আপে আপে পটি যাব যে নাৰী আপোনাক অণদেখা কৰোঁ সি ৰাতি দিন ঘৰক ডাকিব যা চাহি তাহ কৰণক আপোনাৰ কিপৰি কৰি কৰবে ইয়াৰ প্ৰয়োগবিধি কণ মই আপোনাক বতাইবিধি ঠিক ভাৱেৰে বতাইবি জানিব মোৰ আপোনাক অনুৰোধ কি আপোনাৰ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ ବିଧିଟି ଜାଣିବା ପୂର୍ବରୁ ଗୋଟିଏ ଛୋଟିଆ କଥା ମନେ ରଖନ୍ତୁ ଯେଉଁପରି ଆପଣ ଭଗବାନଙ୍କୁ ମାନୁଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ନିଜର ସବୁ ଦୁଃଖ କଷ୍ଟ ଅସୁବିଧା ଭଗବାନଙ୍କୁ ଜଣାଉଛନ୍ତି ଯଦି ସେ ଅସୁବିଧାର ସମାଧାନ ନ ହେଲା ତା'ର ମାନେ ନୁହେଁ କି ଭଗବାନ ନାହାନ୍ତି ସେହିପରି ତନ୍ତ୍ର ମନ୍ତ୍ର ହୁଏ ବଶୀକରଣ କାମ କରେ କିନ୍ତୁ ଏହାକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ ପ୍ରୟୋଗ ବିଧିକୁ ଠିକ ଭାବରେ କରିବାକୁ ପଡ଼ିବ ମନ୍ତ୍ର ଠିକ୍ସେ ପଢ଼ିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଶହେରୁ ଶହେ ପରସେଣ୍ଟ ସଫଳ ହେବେ ଯଦି ଗୋଟିଏ ଥରରେ ସଫଳ ହେଉନାହାନ୍ତି ଦ୍ୱିତୀୟ ଥର ଚେଷ୍ଟା କରନ୍ତୁ ନିହାତି ଭାବେ ସଫଳ ହେବେ ଠିକ୍ ଅଛି ତେବେ ଚାଲନ୍ତୁ ଜାଣିବା ଏହି ବଶୀକରଣ ବିଧିକୁ ଆପଣ କିପରି କରିବେ ମନେ ରଖନ୍ତୁ ଏହି ବଶୀକରଣ ବିଧିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ ରାତିରେ ଶୋଇବା ପୂର୍ବରୁ କରିବେ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣକୁ ଆରମ୍ଭ କରିବେ ପ୍ରଥମେ ଆପଣ କ'ଣ କରିବେ ଦୁଇଟି ତୁଳସୀ ପତ୍ର ଆଣିବେ କଳା ରଙ୍ଗର କଲମ ଆଣିବେ ଆଉ ଗୋଟିଏ ଗ୍ଲାସ୍ରେ ପାଣି ଆଣିବେ ଏତିକି ଜିନିଷ ଆଣିସାରିବା ପରେ ନିଜର ଶୋଇବା ଘରେ କୌଣସି ଏକ ଜାଗାରେ ଦକ୍ଷିଣ ଦିଗକୁ ମୁହଁ କରିକି ବସିପଡ଼ିବେ ନାଲି ରଙ୍ଗର ଆସନ ପକାଇକି ଦକ୍ଷିଣ ଦିଗକୁ ମୁହଁ କରିକି ବସିପଡ଼ିବେ ତାପରେ ପାଣି ଗ୍ଲାସ୍କୁ ନିଜର ସାମ୍ନାରେ ରଖିବେ ତାପରେ ଯେଉଁ ଦୁଇଟା ତୁଳସୀ ପତ୍ର ଆଣିଛନ୍ତି ଗୋଟିଏ ତୁଳସୀ ପତ୍ରରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଆଉ ଗୋଟିଏ ତୁଳସୀ ପତ୍ରରେ ଆପଣ ନିଜର ନାମ ଲେଖିବେ ନାମ ଲେଖିସାରିବା ପରେ ସେ ଦୁଇଟାକ ତୁଳସୀ ପତ୍ରକୁ ପାଣି ଗ୍ଲାସ୍ରେ ପକାଇଦେବେ ପାଣି ଗ୍ଲାସରେ ରଖିଦେବେ ଏତିକି କରିସାରିବା ପରେ ଆପଣ କ'ଣ କରିବେ ସେ ପାଣି ଗ୍ଲାସ୍ର ମୁହଁକୁ ଡାହାଣ ହାତରେ ବନ୍ଦ କରିକି ଧରିବେ ଆଉ ଆଖି ବନ୍ଦ କରି ସେଇ ଝିଅ ବା ନାରୀକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ଏହି ଶବ୍ଦକୁ ମାତ୍ର ତିନିଥର ପଡ଼ିବେ ଦେଖନ୍ତୁ ମନେକର ଆପଣ ଯେଉଁ ଝିଅ ବା ନାରୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାର ନାମ ହେଉଛି ସବିତା ତେବେ ଆପଣ ଏହି ଶବ୍ଦକୁ ତିନି ଥର ପଢ଼ିବେ ସବିତା ତୀବ୍ର ବସିବୁତଙ୍ଗ ସବିତା ତୀବ୍ର ବସିବୁତଙ୍ଗ ସବିତା ତୀବ୍ର ବସିବୁତଙ୍ଗ୍ ଏହିପରି ଆପଣ ତିନିଥର କହିବେ ତାପରେ ସେ ଯେଉଁ ପାଣିଗ୍ଲାସ୍ ଉପରେ ହାତକୁ ରଖିଛନ୍ତି ହାତକୁ କାଢ଼ିବେ ସେହି ପାଣିରେ ତିନିଥର ଫୁଙ୍କିଦେବେ ଏତିକି କରିସାରିବା ପରେ ସେ ପାଣି ଗ୍ଲାସ୍କୁ ନିଜର ଶୋଇବା ଖଟ ତଳେ ରଖିକି ଆପଣ ଶୋଇପଡ଼ିବେ ଯଦି ଆପଣ ଖଟରେ ଶୋଉନାହାନ୍ତି ତଳେ ଶୋଉଛନ୍ତି ତେବେ ଆପଣ ସେ ପାଣି ଗ୍ଲାସ୍କୁ ନିଜର ମୁଣ୍ଡ ପାଖରେ ରଖିକି ଆପଣ ଶୋଇପଡ଼ିବେ ଯେମିତି ସକାଳୁ ଉଠିବେ ଆପଣ କ'ଣ କରିବେ ସେହି ପାଣି ଗ୍ଲାସ୍କୁ ନେଇକି ନିଜ ଘର ବାହାରେ ବା ଘର ସାମ୍ନାରେ ଢାଳିଦେବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଏପଟେ ଆପଣ ଏହି ବିଧିକୁ କରିବା ମାତ୍ରେ ସେପଟେ ସେ ଝିଅ ବା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଧନ୍ୟବାଦ